ନମସ୍କାର, କୁକ୍ ୱିଥ୍ ମୁଛାନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ସିମେଇରେ ଗୋଟେ ବଢ଼ିଆ ରେସିପି। ଯେଉଁମାନଙ୍କୁ ସିମେଇ ପସନ୍ଦ ନୁହଁ, ସିମେଇ ଖାଆନ୍ତିନି, ସେମାନେ ବି ସିମେଇକୁ ଚାଟି ଚୁଟିକି ଖାଇବେ। ତ ପ୍ରଥମେ ମୁଁ କ'ଣ କଲି, ଗୋଟେ କପ୍ ସିମେଇ ନେଲି। ଯେତିକି ପରିମାଣରେ ତିଆରି କରିବେ ସେତିକି ନେବେ। ମୁଁ ଏଇଠି ଗୋଟେ କପ୍ ନେଇଛି। ସିମେଇକୁ ବେଶୀ ଭାଜିବାନି କି ବେଶୀ ଆମେ କଞ୍ଚା ରଖିବାନି। ତ ଯେମିତି ଦେଖନ୍ତୁ, ଟିକେ କଲର୍ଟା ଚେଞ୍ଜ ହେଇ ଆସିଯିବ, ସେଥିରେ ଆମେ ପାଣି ଦେଇଦେବା। ପାଣି ଯେତିକି ଦେବେ ଏଥିରେ କିଛି ନାହିଁ। ପାଣି ଦେଇ ସାରିକି କ'ଣ କରିବା, ଆକୁ ଟିକେ ଅପେକ୍ଷା କରିବା। 1 ମିନିଟ୍, 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଅପେକ୍ଷା କରିବା। ଦେଖନ୍ତୁ, 2 ମିନିଟ୍ରେ ସିମେଇଟା ଆମର ପୁରା ଟିକେ ଅଧା ଅଧା ହେଇଯାଇଛି। ବେଶୀ ଫୁଲେଇବାନି ସିମେଇକୁ। ଯେମିତି ଟିକେ ଟିକେ ଖାଲି ହାଲକା ଫୁଲିଲା ଭଳିଆ ହେବ, ତାକୁ ଆମେ ବାହାର କରିକି ଛାଣି ନେବା। ଏମିତି ହେଲେ ସିମେଇଟା ଆମର ପୁଚ୍ ପୁଚ୍ ହେବନି, ମାନେ ଚିପଚିପା ଯେଉଁ ହେଇଯାଏ ଆଉ ନରମ ହେଇଗଲେ, ସେମିତି ହେବନି, ଖିଲା ଖିଲା ରହିବ। ତ ତାପରେ ଆମେ ଏଠି ତେଲ ନେବା। ଆଉ ଏଇଠି ନେଇଛି ମୁଁ ବୁଟ ଡାଲି ଧୋଇକି। ଅଳ୍ପ ଦୁଇଟା ବୁଟ ଡାଲି ନେଲି। ବୁଟ ଡାଲି ସ୍କିପ୍ କରିପାରିବେ, ବୁଟ ଡାଲି ନହେଲେ ବି ଭଲ ଲାଗିବ। ପିଲାମାନଙ୍କୁ ଯଦି ଏଇ ସିମେଇ ଦେବେ ନା, ପିଲାମାନେ ଆଉ ମ୍ୟାଗି, ଚାଉମିନ କିଛି ବି ଖାଇବାକୁ କହିବେନି। ଦର୍ଶକ ବନ୍ଧୁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯେମିତି ଆମେ ବୁଟ ଡାଲି ପକାଇବା, ତା ସାଙ୍ଗେ ସାଙ୍ଗେ ଆମେ କଞ୍ଚା ଲଙ୍କା ପକାଇଦେବା। ବୁଟ ଡାଲି ଯଦି ବେଶୀ ସମୟ ଭାଜିଦେବା, ଲାଲ ହେଇଗଲେ ତାର ଟେଷ୍ଟ କମିଯିବ, ଭଲ ଲାଗିବନି। ଲଙ୍କା ପକାଇବା ଆମର ସ୍ୱାଦ ଅନୁଯାୟୀ। ଯିଏ ଯେତିକି ଲଙ୍କା ଖାଏ ସେତିକି ଲଙ୍କା ପକାଇବା। ଯଦି ରାଗ ଲଙ୍କା ହେଇଥିବ ତ ଗୋଟେ ପକାଇଦେଲେ ଚଳିବ। ଅଦା ଖଣ୍ଡେ ଛେଚିକି ପକାଇଲି। ପିଆଜ ଏଠି ଦେଖନ୍ତୁ, ଫାଳେ ପିଆଜ ମୁଁ ନେଇଛି। ଫାଳେ ପିଆଜକୁ ପକାଇଲି। ଆଉ ରଖିଛି କାଟିକିରି ଆଳୁ ଆଉ ବିଲାତି। ଦେଖନ୍ତୁ, ତାପରେ ଆଳୁ ପକାଇଦେବା, ତାପରେ ଗାଜର, ତାପରେ ବିଲାତି, ଏମିତି ସବୁ ପକାଇକି ୟାକୁ ଭଲ ଭାବରେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ, ବିଲକୁଲ ବି ହାଇ ରଖିବେନି। ତ ମିଡ଼ିୟମ୍ରେ ଟିକେ ଟିକେ ଭାଜି ହେଇଗଲେ ସେ ଅଧା ଅଧା ସିଝିଯିବ, ସେଇଥିରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏଇଠି ମୁଁ ଗୋଟେ ପରେ ଗୋଟେ ସବୁ ପକାଇକି ଭାଜି ନେଲି। ଦେଖନ୍ତୁ, ଲାଷ୍ଟକୁ ବି ବିଲାତି ପକାଇଲି। ଆଉ ଗାଜରଟା ଟିକେ ବେଶୀ ହେଇଥିଲା, ମୁଁ ରଖିଦେଇଥିଲି, ଫାଳେ ଗାଜର ନେଇଥିଲି। ତ ତାକୁ ଭଲ ଭାବରେ ଟିକେ ନାକୁରୁ ଏମିତି ଯେମିତି ତା'ର ଜଳୀୟ ଅଂଶ କମିଲା ଭଳିଆ ଭାଜିବା, ବେଶୀ କଡ଼େଇ ତତେଇ ଦେବେନି। ତାପରେ ଆମେ ଏଇଠି ନେବା 2 ଚୁଟିକି ପାଖାପାଖି ହେଙ୍ଗୁ ନେବା। ହେଙ୍ଗୁଟା ଦେଲେ ବହୁତ ବଢ଼ିଆ ବାସ୍ନା ହେବ, ତା ସହିତ ଟେଷ୍ଟ ବି ଭଲ ଆସିବ। ଟିକେ ନାକୁରୁ କଡ଼େଇ ତାତିଗଲା, ଅଳ୍ପ ଟିକେ ପାଣି ଦେଇଦେଲି। ତ ଏଇଠି ଆମେ ଲୁଣ ସ୍ୱାଦ ଅନୁଯାୟୀ ଦେବା। ଯେତିକି ଜିନିଷଟା ଆମେ ତିଆରି କରୁଥିବା, ସେଇ ଅନୁସାରେ ଦେଖିକିରି ଲୁଣ ଦେବା। ଲୁଣକୁ ଦେଇକି ଆଉ ଟିକେ ଏପଟ ସେପଟ କରିକି ଆକୁ କ'ଣ କରିବା, ଗୋଟେ ଯେକୌଣସି ଥାଳିଆ ଫାଳିଆ ହେଉ ଘୋରେଇ ଦେବା। ଘୋରେଇ ଦେଇକି ଅଳ୍ପ ଟିକେ ପାଣି ଚାରିପଟ ଦେଇଦେବା, କାରଣ କଡ଼େଇ ଯଦି ଲାଗିଯିବ, ପୋଡ଼ା ହେଇଯିବ ଟିକେ ଟିକେ, ତ ଜମା ବି ଟେଷ୍ଟ ଭଲ ଆସିବନି। ତ 1 ମିନିଟ୍ ପରେ ଘୋରେଇ ଦେଇ ସାରିଲା ପରେ ପୁଣି ଆଉ ଟିକେ ନଉଟେଇ ଦେବା। ତାପରେ ଆମେ କ'ଣ କରିବା, ଏଠି ଯେଉଁ ସିମେଇକୁ ପୁଣି ମୁଁ ପାଣିରୁ ଛାଣି ଦେଇଥିଲି, ତାକୁ ଆମେ ପକାଇ ନେବା। ଦେଖନ୍ତୁ, ଏଇଠି ପକାଇଦେବା। ପକାଇକି କ'ଣ କରିବା, ଆମେ ଭଲ ଭାବରେ ତାକୁ ଖେଳେଇ ନେବା। ଯେଉଁ ସିମେଇର ପାଣିଟା ବାହାରିଗଲା ନା, ସେଇଟା ବେଶୀ ଚିପଚିପା କରେ, ଅଠାଳିଆ କରେ। ତ ଯେତେବେଳେ ପାଣିଟା ବାହାରି ଯାଇଛି, ବହୁତ ବଢ଼ିଆ ଭାବରେ ସେ ଝୁରଝୁରା ହେଇଯିବ। ଦେଖନ୍ତୁ, ଏଇଟା ସିମେଇ ଉପମା ଭଳିଆ କରୁଛି ମୁଁ, ଆଉ ଉପମା କହିଲେ ଚଳିବ। ତାପରେ ଏଇଠି ଆମେ ଯାହା ଆମର ଇଚ୍ଛା ଦିଅନ୍ତୁ, କାଜୁ ଦିଅନ୍ତୁ, ବାଦାମ ଦିଅନ୍ତୁ। ମୁଁ ଏଇଠି ବାଦାମ ଦେଇଛି। ତାପରେ ଏଥିରେ ମସଲା ଦେଇଦେବା। ମ୍ୟାଗି ମସଲା ଯଦି ଥିବ, ମ୍ୟାଗି ମସଲା ଟିକେ ଦେଇଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ପିଲାମାନେ ପୁରା ତାକୁ ଛଡ଼ା ମଡ଼ା ହେଇକି ଖାଇବେ। ପିଲାମାନଙ୍କର ବହୁତ ପସନ୍ଦ ଏଇ ମ୍ୟାଗି ମସଲା। ୟା ଦେହରେ ଆପଣ ଖିସମିସ୍ ଭାଜିକି ଦେଇପାରିବେ, କାଜୁ ଭାଜିକି ଦେଇପାରିବେ, ଗ୍ରୀନ୍ ମଟର ବି ଦେଇପାରିବେ। ତାପରେ ଏପଟ ସେପଟ କରି ଆଉ ଟିକେ ନାକୁରୁ ଘୋରେଇ ଦେଲି, କାରଣ ଟିକେ ସିଝିବାଟା ଅଳ୍ପ ଟିକେ ଥିଲା। ତାପରେ ଆମେ ଏଇଠି ଦେବା। ଦେଖନ୍ତୁ, ଲେମ୍ବୁ ଯଦି ଥିବ ଲେମ୍ବୁ ଦେବେ, ନହେଲେ ଏଇଠି ବାରିରେ ମୋର କମଳା ହେଇଥିଲା। ଯେହେତୁ ଲେମ୍ବୁ ମୋ ପାଖରେ ନଥିଲା, ମୁଁ ବାରିରୁ ଏ କମଳା ଛିଣ୍ଡେଇକି ଆଣିଲି। କମଳା ବି ଦେଇଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତା ଛଡ଼ା ଆମର ଲେମ୍ବୁର କାମ ଦେବ ଏଇଟା। ଲେମ୍ବୁ ଅପେକ୍ଷା ଏଇ କମଳା ରସଟା ବହୁତ ବଢ଼ିଆ ବାସ୍ନା ହେବ, ବହୁତ ବଢ଼ିଆ ଟେଷ୍ଟ ଆସିବ। ବାରମ୍ବାର ଏମିତି ତାକୁ ଖେଳଉଥିବା, ନହେଲେ କଡ଼େଇ ପୁରା ତଳେ ଯଦି ଲାଗିଯିବ, ଜମା ବି ଟେଷ୍ଟ ଭଲ ଆସିବନି। ପୁରା ବାରମ୍ବାର ଏମିତି ଖେଳିବା ଦ୍ୱାରା କ'ଣ ହେବ ନା, ସିମେଇଟା ପୁରା ଝୁରଝୁର ହେବ, ସବୁଆଡ଼େ ସବୁ ଜିନିଷଟା ମିଶି ପାରିବ। ସେ ଲେମ୍ବୁ ରସକୁ ଦେଇଦେଲି, ଆଉ ଟିକେ ଭଲ ଭାବରେ ଖେଳେଇ ନେବା, ଯାହାଫଳରେ କି ଲେମ୍ବୁ ରସଟା ସବୁ ଜାଗାରେ ମିଶିଯିବ। ଧଣିଆ ପତ୍ର ଅଛି, ଧଣିଆ ପତ୍ର କାଟିକି ଦେଇଦେଲି। ଦେଖନ୍ତୁ, କେତେ ସୁନ୍ଦର ଜିନିଷଟା ତିଆରି ହେଲା ଆମର। ପିଲାମାନେ ଖାଇବାକୁ ବହୁତ ପସନ୍ଦ କରିବେ। ଥରେ କରିକି ଦେଖନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ପିଲାମାନେ ସବୁବେଳେ କହିବେ ଏମିତି ହିଁ କରିକି ଦିଅ। ଆଉ ପିଲାମାନଙ୍କର ଆଳୁ ପସନ୍ଦ, ଆଳୁ ବି ପଡ଼ିଛି ଏଥିରେ ନା। ତ ଯଦି କ୍ୟାପ୍ସିକମ୍ ଥିବ କ୍ୟାପ୍ସିକମ୍ ପକାଇଦେବେ, ଯାହାର ପସନ୍ଦ ଥିବ ପକାଇବେ, ନହେଲେ ନାହିଁ। ତ ଆଜିର ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।